1926 ମସିହାରେ, 1926, ଠିକ୍ 100 ବର୍ଷ ପୂର୍ବରୁ 1926 ମସିହାରେ ଗାନ୍ଧିଜୀ ତୃତୀୟ ଥର ପାଇଁ ଆସିଥିଲେ କଟକ। ମହାତ୍ମା ଗାନ୍ଧୀ ତୃତୀୟ ଥର ପାଇଁ କଟକ ଆସିଥିଲେ। ଗୋଟେ ଶୀତ ସକାଳରେ ଡିସେମ୍ବର ମାସରେ ଆସି ପହଞ୍ଚିଥିଲେ। ତାଙ୍କର ଗୋଟେ ସାଧାରଣ ସଭା ଥିଲା କଟକରେ, କିନ୍ତୁ ଗାନ୍ଧିଜୀଙ୍କ ଦେହ ଖରାପ ହେଲା, ଗାନ୍ଧିଜୀ ଯାଇପାରିଲେନି, ସଭାକୁ ଯାଇପାରିଲେନି। ଦିନ ସାରା କ'ଣ କରିବେ, ଭାରି ବ୍ୟସ୍ତ ଥିଲେ। ଗୋପବନ୍ଧୁ ତାଙ୍କୁ ବୁଝାଉଛନ୍ତି। ଗାନ୍ଧିଜୀଙ୍କ ଅଭ୍ୟର୍ଥନା ପାଇଁ ଯେଉଁ କମିଟି କଢ଼ା ହେଇଥିଲା, ସେ କମିଟିର ଅଧ୍ୟକ୍ଷ ଥିଲେ ନେତାଜୀ ସୁଭାଷ ବୋଷଙ୍କ ବାପା ଜାନକୀନାଥ ବୋଷ, ସେ ଅଧ୍ୟକ୍ଷ ଥିଲେ। ସମସ୍ତେ ଗାନ୍ଧିଜୀଙ୍କୁ ବୁଝେଇଲେ ଯେ ଦିନସାରା ଗାନ୍ଧିଜୀକୁ କେମିତି ବ୍ୟସ୍ତତା ତର ଭିତରେ ରଖିବା, କାରଣ ତାଙ୍କ ଦେହ ଖରାପ, ସେ କୁଆଡ଼େ ଯାଇପାରୁନାହାନ୍ତି। ତେଣୁ ତାଙ୍କୁ ନିଆଗଲା କାଠଯୋଡ଼ି କୂଳରେ ଜଣଙ୍କ ଘରକୁ, ସେ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଘର। ଗୋପାଳ ଚନ୍ଦ୍ର ପ୍ରହରାଜ ସେତେବେଳକୁ ତାଙ୍କର ଓକିଲାତି ବୃତ୍ତି ଛାଡ଼ି ତାଙ୍କର ସାରା ଜୀବନ ପରିଶ୍ରମ କରିକି ଦେହ ଖରାପ, ଶଗଡ଼ରେ ବୁଲି ବୁଲି ସମ୍ବଲପୁର ଯାଇଛନ୍ତି, ଗଡ଼ଜାତ ଅଞ୍ଚଳ ଯାଇଛନ୍ତି, ବୁଲି ବୁଲିକିରି ସେ ଭାଷାକୋଷକୁ ସାରିଥିଲେ ତା ଗହ୍ମା ପୂର୍ଣ୍ଣମୀ ଦିନ। 1926 ମସିହା ଗହ୍ମା ପୂର୍ଣ୍ଣମୀ ଦିନ ଗୋପାଳ ଚନ୍ଦ୍ର ପ୍ରହରାଜ ଭାଷାକୋଷ, ଓଡ଼ିଆ ଭାଷାକୋଷ 1,85,000 ଶବ୍ଦର ଗୋଟେ ଭାଷାକୋଷ ପ୍ରସ୍ତୁତ କରି ରଖିଥିଲେ। ଗାନ୍ଧିଜୀ ସେ ପୁସ୍ତକଟି ଦେଖିଲା ପରେ, ଗ୍ରନ୍ଥ ଦେଖିଲା ପରେ ଗାନ୍ଧିଜୀ ପ୍ରଶଂସା କଲେ ଏବଂ ଆଶୀର୍ବାଦ କଲେ ଯେ ଓଡ଼ିଆ ଭାଷା ଏଭଳି ଗୋଟେ ଭାଷା, ଏତେ ବିରାଟ ଭାଷା ଏବଂ ତା'ର 1,85,000 ଶବ୍ଦ ଗୋଟେ ଯେଉଁ ଭାଷାର ଶବ୍ଦକୋଷ ତିଆରି କରିଛି, ଏ ଭାଷାକୁ କେମିତି କହିବା ଯେ ଏଇଟା ଗୋଟେ ଭାଷା, ସ୍ୱତନ୍ତ୍ର ଭାଷା ନୁହଁ ବୋଲି କେମିତି କହିବା? ଏ ଭାଷା ହେଉଛି ଯଥାର୍ଥରେ ଗୋଟେ ଭାରତର ଗୋଟେ ମହାନ ଭାଷା। ଗାନ୍ଧୀ ସେଦିନ ପ୍ରଶଂସା କରିଯାଇଥିଲେ। ସୁଯୋଗକୁ ଆଜି ହେଉଛି ସେଇ ଭାଷାକୋଷର 100 ବର୍ଷ। ଆପଣମାନେ ଜାଣତରୁ ବା ଅଜାଣତରୁ ହେଉ ବା ସୌଭାଗ୍ୟକ୍ରମେ ଯଦି ଏ ଭାଷା ଓଡ଼ିଶା ପାଇଁ କରୁଛନ୍ତି, ତାହେଲେ ମୁଁ ଭାବୁଛି ଭାଷାକୋଷ ପାଇଁ ଏଇଟା ହେଉଛି ଆମର ସବୁଠାରୁ ବଡ଼ ସମ୍ମାନ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପ୍ରତି ସମ୍ମାନ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ ସେଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆମ ଆଲୋଚନା ପୂର୍ବରୁ ଆସନ୍ତୁ ଓଡ଼ିଆ ଭାଷା ସମ୍ପର୍କରେ ଟିକେ ଆଲୋଚନା କରିବା। ଭାଷା କେବେ ସୃଷ୍ଟି ହେଲା ସେ ସମ୍ପର୍କରେ ଆପଣମାନଙ୍କୁ ମୁଁ ବିଶେଷ ଭାରାକ୍ରାନ୍ତ କରିବାକୁ ଚାହୁଁନାହିଁ। ତେବେ କେହି କେହି କହୁଛନ୍ତି ଯେ ସୃଷ୍ଟି ଆରମ୍ଭରୁ ଭାଷା ଅଛି, ଗଛ ଆଗ ନା ମଞ୍ଜି ଆଗ ଯେମିତି କୁହାଯାଏ, ଭାଷା ଆଗ ନା ସୃଷ୍ଟି ଆଗ। ତେଣୁ ଭାବନ୍ତି ଯେତେବେଳେ ସୃଷ୍ଟି ସଭା ସହିତ ଗୋଟେ ଭାଷା ହେଲା, ସେ ଭାଷା ଓଡ଼ିଆ ଭାଷା ନ ହେଇପାରେ, କ'ଣ ଭାଷା ହେଇପାରେ, ଗୋଟେ ଚଢ଼େଇର ସଙ୍ଗୀତ ହେଇପାରେ, ଗୋଟେ ଗଛର ପବନର ସୁସୁ ଶବ୍ଦ ହେଇପାରେ। ଭାଷା ସୃଷ୍ଟି ହେଲା ମନୁଷ୍ୟର ସୃଷ୍ଟି ସହିତ, ଏ ସୃଷ୍ଟି ସହିତ ସାରା ପୃଥିବୀ ଯେତେବେଳେ ସୃଷ୍ଟି ହେଲା ସେତେବେଳେ ଭାଷା ସୃଷ୍ଟି ହେଲା ବୋଲି କୁହାଯାଏ। ତେବେ ଆମ ଓଡ଼ିଆ ଭାଷା ସମ୍ପର୍କରେ ମୁଁ କହିବାକୁ ଗଲାବେଳେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ପ୍ରାଣୀର ଯେମିତି ଗୋଟେ ସ୍ୱତନ୍ତ୍ର ସ୍ୱରଯନ୍ତ୍ର ଥାଏ, ସେ ସ୍ୱରଯନ୍ତ୍ର ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ନିୟମରେ ସେ କିଛି ଧ୍ୱନି ସୃଷ୍ଟି କରେ। ପ୍ରତ୍ୟେକ ପ୍ରାଣୀର ଗୋଟେ ସ୍ୱରଯନ୍ତ୍ର ଥାଏ, ସେ ସ୍ୱରଯନ୍ତ୍ର ଗୋଟେ ଧ୍ୱନି ସୃଷ୍ଟି କରେ। ସେଇ ଧ୍ୱନିକି ଆମେ କହୁ ଭାଷା। ତା ମୁଖରୁ ଯେଉଁ ବାହାରେ ଯେଉଁ ଶବ୍ଦଟା ସେୟାକୁ ଆମେ କହୁ ଭାଷା। ସେଇ ନିର୍ଦ୍ଦିଷ୍ଟ ନିୟମକୁ ଜାଣିଥିବା ଗୋଷ୍ଠୀ ସେଇ ଧ୍ୱନି ଦ୍ୱାରା ସେ ଭାବକୁ ବୁଝିପାରନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଥାଏ, ଯେମିତି ଆମେ ଓଡ଼ିଆ, ଆମେ ଓଡ଼ିଆ ହେଉଛୁ ଗୋଟେ ଭାଷା ଗୋଷ୍ଠୀ। ଆମେ ବୁଝିପାରିବୁ, ମୁଁ ଯେଉଁ ଧ୍ୱନିଟି କହିବି ଆପଣମାନେ ବୁଝିପାରିବେ, ତାକୁ ଆଉ ଜଣେ ଯେମିତି ଆମେ ରାମାନୁଜମ ସାର୍ ଏବେ ମୁଁ ବୁଝିପାରୁନଥିବେ, ମୁଁ ଯେଉଁ ଧ୍ୱନିଟା ସୃଷ୍ଟି କରୁଛି ସେ ବୁଝିପାରୁନଥିବେ। କିନ୍ତୁ ମୁଁ ଯଦି କହିବି ପାଣି, ମୁଁ କହିବି ପାଣି, ଏଇଠୁ ଗ୍ଲାସ୍ଟା ଥୁଆଇଛି, ମୁଁ କହିବି ପାଣି, ପାଣି କହିଲେ ଆପଣମାନେ ବୁଝିପାରିବେ ମୁଁ କ'ଣ କହୁଛି। ମୁଁ ଯଦି ଣି ପା କହିବି ଆପଣ ବୁଝିପାରିବେ ନାହିଁ, କାରଣ ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ମୋତେ କହିବାକୁ ପଡ଼ିବ ପାଣି, ମୋତେ ଧ୍ୱନି ସୃଷ୍ଟି କଲେ ଆପଣମାନେ ବୁଝିବେ ପାଣି। ତେଣୁ ନିପା ମୁଁ କହିପାରିବି। ସେମିତି ସବୁ ଭାଷା ଗୋଷ୍ଠୀର ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଥାଏ, ସେମାନେ ସେଇ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସେ ଭାଷା କହନ୍ତି। ଚଢ଼େଇମାନେ ତାଙ୍କ ଭାଷା କହନ୍ତି, ଆମ ତାମିଲ ଲୋକ ତାଙ୍କ ନିର୍ଦ୍ଦିଷ୍ଟ ଧ୍ୱନିରେ କହିବେ, ଯିଏ ଯେଉଁ ଧ୍ୱନିରେ କହିବେ। ଯେମିତି ମୁଁ ଯଦି ଗୋଟେ ଇଂରେଜ ଲୋକକୁ କୁହାଯିବ ପାଣି ଏଇଟା କ'ଣ ଦେଖୁଛ, ସେ କହିବେ ୱାଟର, ସେ ଶବ୍ଦଟା କହିବେ ସେ ୱାଟର, ସେ ଧ୍ୱନିଟା ତାଙ୍କର ସବୁ ୱାଟର। ତେଣୁ ଆମ ଭାଷା ଭିନ୍ନ ହୋଇପାରେ, କିନ୍ତୁ ଆମ ଭାବ ବ୍ୟକ୍ତ କରିବା ପାଇଁ ଆମେ ସବୁବେଳେ ଗୋଟିଏ ହିଁ ଭାବ ବ୍ୟକ୍ତ କରୁ। ସାରା ପୃଥିବୀର ମଣିଷ ଗୋଟିଏ ଭାବ ବ୍ୟକ୍ତ କରୁ। ତେବେ ଆମ ଭାଷା କେତେ ପ୍ରାଚୀନ ସେ ସମ୍ପର୍କରେ ମୁଁ ଏତିକି ଖାଲି କହିବାକୁ ଚାହେଁ ଯେ ପୁରାଣ, ବେଦ ଏସବୁ ଅନେକ ଏଥିରେ ଆମର ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ କୁହାହେଇଛି। ମୁଁ ସେ ପ୍ରାଚୀନତା ସମ୍ପର୍କକୁ ଯାଉନାହିଁ, କେବଳ ଏତିକି ଖାଲି ଗୋଟେ ସ୍ମରଣ କରିଦେବାକୁ ଚାହେଁ ଯେ ବୁଦ୍ଧଦେବ ଯେଉଁ 64 ଲିପି ଶିକ୍ଷା କରିଥିଲେ, ଆମ ଇତିହାସ କହୁଛି, ଆମ ପ୍ରାଚୀନ ଗ୍ରନ୍ଥ କହୁଛି, ବୁଦ୍ଧଦେବ ଯେଉଁ 64 ଲିପି ଶିକ୍ଷା କରିଥିଲେ ସେଥିରେ ଗୋଟେ ଥିଲା ଉଗ୍ର ଲିପି, ଉଡ୍ର ନୁହେଁ ଉଗ୍ର ଲିପି ବୋଲି ଥିଲା। ସେ ଉଗ୍ର ଲିପି ହେଉଛି ଉଡ୍ର ଲିପି, ପରବର୍ତ୍ତୀ ସମୟରେ ସେଟା ଉଗ୍ର ଲିପି। ଏହିପରି ଏକ ପ୍ରାଚୀନ ଭାଷାର ସାହିତ୍ୟ ସମ୍ପର୍କରେ ଆଲୋଚନା କଲାବେଳେ ଆମକୁ ନିରାଶ ହେବାକୁ ପଡ଼େ, ନିରାଶ ହେବାକୁ ପଡ଼ୁଛି। ଏତେ ପ୍ରାଚୀନ ଭାଷା ଆମର, ତା'ର ସାହିତ୍ୟ ସମ୍ପର୍କରେ, ଭାଷା କଥା ମୁଁ କହୁନି, ତା'ର ସାହିତ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଆମକୁ ନିରାଶ ହେବାକୁ ପଡ଼େ। କାରଣ ପଞ୍ଚଦଶ ଶତାବ୍ଦୀ ବେଳକୁ ଜନ୍ମଗ୍ରହଣ କରିଥିବା ମାଟିର ମହାକବି ଶାରଳା ଦାସ ମହାଭାରତ ଲେଖି ସାରିଲେଣି। ଷୋଡ଼ଶ ଶତାବ୍ଦୀ ବେଳକୁ ଜଗନ୍ନାଥ ଦାସ ଭାଗବତ ଲେଖି ସାରିଲେଣି। ସପ୍ତଦଶ ଶତାବ୍ଦୀ ବେଳକୁ ଉପେନ୍ଦ୍ର ଭଞ୍ଜ ଏବଂ ମଧ୍ୟଯୁଗ କବିମାନେ ମହାନ ମହାନ ଗ୍ରନ୍ଥ ରଚନା କରିସାରିଲେଣି। କିନ୍ତୁ ତାହା ସତ୍ତ୍ୱେ ଆମକୁ ନିରାଶ ହେବାକୁ ପଡ଼େ ଯେତେବେଳେ ଆମେ ଏହି ସାମ୍ପ୍ରତିକ ସାହିତ୍ୟ କଥା ଚିନ୍ତା କରିବା। କେମିତି ନା 1866ରେ ଆପଣମାନେ ଜାଣନ୍ତି, 1866 ଗୋଟେ 9 ଅଙ୍କ ଦୁର୍ଭିକ୍ଷ ହେଲା ଏବଂ ଦୁର୍ଭିକ୍ଷ ପରେ ପରେ ଗୋଟେ ମହାବନ୍ୟା ହେଲା, ଯେଉଁ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଗଲା 1866। ଏବଂ ସେହି ସମୟରେ ତାର ପରବର୍ତ୍ତୀ ସମୟରେ ଠିକ୍ 10 ବର୍ଷ ପରେ 1874 ମସିହା, ଏଇ ଆପଣ ଖାଲି ମନେ ରଖନ୍ତୁ, 1874 ମସିହାର ଜୁନ୍ ମାସର 3 ତାରିଖ ଉତ୍କଳ ପୁତ୍ର ଗୋଟେ ପତ୍ରିକା ବାହାରିଥିଲା। ଜୁନ୍ ମାସ 3 ତାରିଖ 1874 ମସିହା ଉତ୍କଳ ପୁତ୍ର ପତ୍ରିକାରେ ପ୍ୟାରୀମୋହନ ଆଚାର୍ଯ୍ୟ ଗୋଟେ ଲେଖିଥିଲେ, ଯେଉଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ପ୍ୟାରୀମୋହନ ଆଚାର୍ଯ୍ୟ ଲେଖିଥିଲେ। କ'ଣ ଲେଖିଥିଲେ ନା, ଉତ୍କଳ ସାହିତ୍ୟର ଅବସ୍ଥା ଯେ ଅଦ୍ୟାବଧି ଶୋଚନୀୟ, ଏକଥା କିଏ ବା ଅସ୍ୱୀକାର କରିବ? ଆଜି ପର୍ଯ୍ୟନ୍ତ ସରଳ, ସୁଲଳିତ, ଶୃଙ୍ଗାର ରସ ବିବର୍ଜିତ, ମନ ଦୁଃଖହର ଓ ପ୍ରୀତିପଦ ଖଣ୍ଡିଏ ଗଦ୍ୟ କି ପଦ୍ୟ ମୂଳ ଗ୍ରନ୍ଥ ଓଡ଼ିଆ ଭାଷାରେ ଦେଖିବାକୁ ପାଇବା ଦୁସ୍ତର। ନାଟକ ଓ ନବନ୍ୟାସ ରୀତି ତ ପ୍ରକୃଷ୍ଟ ରୂପେ ଏ ଭାଷାରେ ପ୍ରବେଶ କରିପାରି ନାହିଁ। ସେନାପତି ରଚିତ ଭାରତବର୍ଷର ଇତିହାସ ଓ ଅମୁଦ୍ରିତ ବଙ୍ଗଳାର ଅନୁବାଦିତ ଦୁଇ ଏକ ଖଣ୍ଡ ଇଂରେଜ ଇତିହାସ ଛଡ଼ା ପ୍ରକୃତରେ ଇତିହାସ ଏ ଭାଷାରେ ଆଉ ଥିବାର ଆମମାନଙ୍କୁ ଜଣା ନାହିଁ। ଉପାଖ୍ୟାନ କି ଭ୍ରମଣ ବୃତ୍ତାନ୍ତ ବିଷୟକ ପୁସ୍ତକ ମୂଳରୁ ଦୁଷ୍ପ୍ରାପ୍ୟ। ଦେଖନ୍ତୁ, ଯେଉଁ ଭାଷାରେ ପଞ୍ଚଦଶ ଶତାବ୍ଦୀରେ ଶାରଳା ଦାସ ମହାଭାରତ ଲେଖିଲେ, ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀରେ ଭାଗବତ ଲେଖିଲେ, ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ରୀତିଯୁଗୀୟ କବିମାନେ ଏତେ କାବ୍ୟ ଲେଖିଲେ, 1874 ବେଳକୁ କହୁଛନ୍ତି ଆମ ଭାଷାରେ ଖଣ୍ଡେ ବହି ଆଉ ନାହିଁ, ଖଣ୍ଡେ ନବନାଥ ନାଟକ ନାହିଁ, ରଚନା ନାହିଁ, ଗୋଟେ ଭଲ ବହିଟେ ନାହିଁ ବୋଲି 1874 ବେଳକୁ କହୁଛନ୍ତି। କାରଣ ଏସବୁ ପ୍ରାଚୀନ ପରମ୍ପରା ଭିତରେ ଧୀରେ ଧୀରେ ଆମେ ତାକୁ ସବୁ ଭୁଲିଗଲେ। ଆମର ଆଧୁନିକ ସାହିତ୍ୟ କହିଲେ କିଛି ନଥିଲା।